जय जगन्नाथ साଙ୍ଗ ମାନେ ଆଜି ଟିକେ ମୁଡ୍ ହେଲା ଗୁପଚୁପ୍ ଖାଇବାରେ ତ ଆମେ ବାହାରି ପଡିଲୁ ବାଇକ୍ ନେଇକି ବଜାର। ତ ଯିବା ବାଟରେ ସୁନ୍ଦର ଦୃଶ୍ୟ ଦେଖିଲୁ। ତାପରେ ଆମେ ଆଜି ଆଇ ବଜାରରେ ଗୁପଚୁପ୍ ଭାଇ ପାଖରେ ଆସି ପହଞ୍ଚିଗଲୁ। ତ ଭାଇକୁ 3ଟା ସ୍ପେଶିଆଲ ଗୁପଚୁପ୍ ଅର୍ଡର ଦେଇଦେଲୁ। ଆପଣମାନେ ଏଠି 20 ଟଙ୍କାରେ ସ୍ପେଶିଆଲ ଗୁପଚୁପ୍ ପାଇବେ ଆଇ ବଜାର ଉପରେ। ତାପରେ ଭାଇକି କହିଦେଲୁ ଟିକେ ଜଲ୍ଦି ଜଲ୍ଦି ଆମର 3ଟା ସ୍ପେଶିଆଲ ଗୁପଚୁପ୍ ତିଆରି କରିବାକୁ। ଭାଇ ମଧ୍ୟ ଲାଗି ପଡିଲେ ଜଲ୍ଦି ଜଲ୍ଦି ତିଆରି କରିବାରେ। ଦେଖନ୍ତୁ ଭାଇ ସୁନ୍ଦର ଭାବରେ ସ୍ପେଶିଆଲ ଗୁପଚୁପ୍ ତିଆରି କରୁଛନ୍ତି। ପୁରା ଦହି ପିଆଜ ସବୁ ପକେଇ ଭାଇ ତିଆରି କରିଦେଲେ ପୁରା ସ୍ପେଶିଆଲ ଗୁପଚୁପ୍। ଗୁପଚୁପ୍ ଟେଷ୍ଟ ତ ଏକ ନମ୍ବର ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।